ଆମେ କାହାରିକି ଛାଡ଼ିବୁନି, 9 ବର୍ଷ ମଲୁଣି ଆନ୍ଦୋଳନ କରି ଜେଲ୍ ଯାଇ, କିନ୍ତୁ 19 ତାରିଖ ଦିନ ଆମେ କାହାରିକୁ ଅନେଇବୁନି। କୋଭିଡ ସମୟରେ ମୁଁ ମର୍ମାହତ, ମୁଁ ଏଇନା ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ରଙ୍କୁ, ଡେଭଲପମେଣ୍ଟ କମିଶନରଙ୍କୁ, ରେଭିନ୍ୟୁ ସେକ୍ରେଟାରୀଙ୍କୁ, ପୋଲିସ କମିଶନରଙ୍କୁ ଏଇନା ଚିଠି ଦେଇକି ଆସିଛି। ଯଦି ଆମ ସ୍ଥିତିବାନ ସମ୍ପତ୍ତି 9 ବର୍ଷ ହେଇଗଲା ଆମେ ବିକ୍ରି ଖର୍ଚ୍ଚ କରିପାରୁନୁ, ଇନ୍ଦିରା ଆବାସ ପିଇବା ପାଣି ମରିଯାଉଛୁ, ଟା ଲଗେଇ ପାରୁନୁ, ସବୁ ଜମି ହେଇଯାଇଛି ଜଗନ୍ନାଥଙ୍କ ନାଁରେ, ଗୋଟିଏ ଅର୍ଡ଼ରରେ ହେଇଛି ଜଣେ ସେଟଲମେଣ୍ଟ ଅଫିସରଙ୍କ ଅର୍ଡ଼ରରେ। ଆମେ ଅନୁରୋଧ କରୁଛୁ ତୁରନ୍ତ ଆମ ଜମି ଫେରା, 19 ତାରିଖରେ ଘେରଉ ଦେଉଛୁ, ଆମେ କାହାରିକି ଛାଡ଼ିବୁନି, 9 ବର୍ଷ ମଲୁଣି ଆନ୍ଦୋଳନ କରି ଜେଲ୍ ଯାଇ, କିନ୍ତୁ 19 ତାରିଖ ଦିନ ଆମେ କାହାରିକୁ ଅନେଇବୁନି। କୋଭିଡ ସମୟରେ ଉଲଗ୍ନ ହେଇକି ଆସିବୁ, ଉଲଗ୍ନ ଅବସ୍ଥା ସୃଷ୍ଟି କରିବୁ, ସରକାର ସେଥିପାଇଁ ଦାୟୀ ରହିବେ। କର୍ମୀ ସହ ସୁର ରାଉତରାୟ ବି ଉଲଗ୍ନ ହେବେ। ଆମେ ଯେତେବେଳେ ଉଲଗ୍ନ ହେବୁ, ଏ ଚିଫ୍ ମିନିଷ୍ଟର, ଚିଫ୍ ସେକ୍ରେଟାରୀ ଡେଭଲପମେଣ୍ଟ, ଆଇଜି, ଫାଇଜି ତାଙ୍କ ଅଣ୍ଡରାଲ ଫଣ୍ଡରାଲ ସବୁ ଚିରିକି ଫୋପାଡ଼ି ଦେବୁ। ପ୍ରତିଜ୍ଞା, ମରିବୁ, ଆମେ ମରୁଛୁ, ଆମେ ମରିବୁ, ଯଦି ତା ପୂର୍ବରୁ ଡିସିସନ୍ ନ ହୁଏ। ସବୁ ସରିଯାଇଛି, ଆମର ରେଭିନ୍ୟୁ ସେକ୍ରେଟାରୀ ଦେଇଦେଇଛନ୍ତି, ଲ ସେକ୍ରେଟାରୀ ଦେଇଦେଇଛନ୍ତି, ଆଡମିନିଷ୍ଟ୍ରେଟର ଦେଇଦେଇଛନ୍ତି, ରିପୋର୍ଟ କମିଟି ହେଇଥିଲା, ଥୁଆ ହେଇଛି, ଖାଲି ଆଣିକିରି ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କଲେ ଆମେ ଜମି ଆମେ ଫେରସ୍ତ ପାଇବୁ। ସବୁ ସରିଛି, 9 ବର୍ଷ ହେଲାଣି ଆମେ ଆନ୍ଦୋଳନ କଲୁଣି, ଆଉ ବରଦାସ୍ତ କରିବା ପରିସ୍ଥିତିରେ ନାହୁଁ। ଆଜି ଆପଣଙ୍କ ଜରିଆରେ ନିବେଦନ, 19 ତାରିଖ ପୂର୍ବରୁ ଯଦି ସରକାର ଫଇସଲା ନ କରନ୍ତି, ଆମ ସ୍ଥିତିବାଲ ନ ଫେରନ୍ତି, ଆମେ କାହାରିକି ଛାଡ଼ିବୁ। ଆଉ ଟିକେ ନବୀନ ବାବୁ କହିଛନ୍ତି ଆଉ ଧର୍ମେନ୍ଦ୍ର କହି, ତାକୁ ବି ଟିକେ ଧନ୍ୟବାଦ, କାମକୁ ନୁହଁ ଧନ୍ୟବାଦ। ଅକ୍ସିଜେନ ଚିଫ୍ ମିନିଷ୍ଟର କ'ଣ କହିବେ, ସେ କ'ଣ ଜାଣେ ତା ଘର ଭିତରେ ଅକ୍ସିଜେନ ରଖିଥିଲେ ଷ୍ଟିଲ୍ ପ୍ଲାଣ୍ଟ ରାଉରକେଲା କର୍ମଚାରୀ ପାଦକୁ ତାଙ୍କର ଜୁହାର, ଟାଟା କର୍ମଚାରୀ ପାଦକୁ ଜୁହାର, ସେ ପ୍ରଡକ୍ସନ କରିଥିଲେ ଦେଲେ, ଇଏ କ'ଣ ଦେଲେ ମ ସେମିତି, ସିଏ କ'ଣ ଇଏ କହିନି କି, ଆମର ଯେଉଁ ପ୍ରଧାନ ହେଇଛି ମନ୍ତ୍ରୀ କ'ଣ ଦେଲା, ଧର୍ମେନ୍ଦ୍ର ପ୍ରଧାନ କହିନି କି, ଏ ଟାଟା ଦେଇଦିଅ, ସେ ଇଏ ଦେଇଦିଅ, ଇଏ ମୁଖ୍ୟମନ୍ତ୍ରୀ କହି ଦେଇଦିଅ, ସେ କହିଛନ୍ତି ଦେଇଦିଅ, ଏ ଦବା ଲୋକ ହେଲେ ଟାଟା, ଦବା ଲୋକ ହେଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଖାଲି ଶୁଖିଲା ନା ତୁ, ଆମ କର୍ମଚାରୀମାନେ ଅକ୍ସିଜେନ ପ୍ରଡକ୍ସନ କରିଥିଲେ, ଭାରତର ଦୁର୍ଦିନରେ ମହାରାଷ୍ଟ୍ରକୁ ଦିଲ୍ଲୀକୁ ପଠାଇଲେ, ଧନ୍ୟବାଦ।